ବାଲୁ ମା କିଲୋ ତତେ 108 ଜାଗାରେ 216 ନଡ଼ିଆ ଦେବିଲୋ ମା, ଇଏ ମୋ ଉତୁବାତିଆ ବାଳୁଙ୍ଗା ମା ଛଉଣ୍ଡ ଛୁଆଟାକୁ ଟିକେ କୂଳରେ ଲଗେଇଦେଲୋ ମା, ଟିକେ କୂଳରେ ଲଗେଇଦେଲୋ ନା, ରାତିରେ ଶୋଉଛି ନା ଦିନରେ ରହୁଛି, ଇଏ ବାର ଉଲା ଷଣ୍ଢ ହୋଇଆ ଏହା ତା ଘରେ ପଶିଯାଉଛି। ଏ ସନ୍ତିଆ ସନ୍ତିଆ ଭାଇ, ଟିକେ କାଲି ରାତିରେ ବାର ବାର କହିଥିଲି ରହିବାକୁ, ଶଳା କୁଆଡ଼େ ପଳେଇଛି। ଏ ସନ୍ତିଆ, ଏ ସନ୍ତିଆ, ବାପା କ'ଣ କହୁଥିଲା କି? ସକାଳୁ ଗାର ଓଳି ପଡିଥିଲା ତ ଚେପିକି ଧରିଥିଲୁ, ଦେଖୁନଥିଲା ଦେଖୁଥିଲା ଦେଖୁଥିଲା, ଆମେ କଣ ଦେଖୁଥିଲା? ଇଏ ମୋ ଝିଅ ଗାଧେଇଲା ବେଳେ ଏଇ ଶୋଳାଟି ଡୁଙ୍ଗିକି ଦେଖୁଥିଲା, ତୋ ମୁହଁ କୁ ଟିକେ ନାଚ ନାହିଁ। ଶେଷରେ ଏଇଆ ଶୁଣିବାକୁ ମୁଁ ବଞ୍ଚିଥିବି, ଶଳା ଜିନିଷ ହବ ନାହିଁ, ଚାରି ହେଇଛି ସପନ ଦେଖୁଛି ବିଞ୍ଚି ବିଞ୍ଚି ହଇ ନାଇ। ଇଏ ତୋ ବୟସର ପିଲା ବାହା ହେଇଛି, ପିଲା ଛୁଆର ବାପ ହେଲେଣି, ଏମିତି କହି କହି ମତେ ବୁଢା କଲଣି, ନା ଥିବା ବଳା ନା ରହିବା ବାଳ, ମୁଁ କରିବି ଖେଳ। ସେଇଥିପାଇଁ ଡୁଙ୍ଗି ବୁଲୁଛୁ ଗାଁରେ, ଏମିତି କରିଛୁ କାଣ୍ଡ, ଝିଅ ନା ଧରେ ଦେବ ମୋ ପାଟି ତ ଖାରୁଆ ଶଳା ଜୁହାର ମାନେ ପଚାରୁଛନ୍ତି ଟୋକା କଣ କରୁଛି। ଦାନ୍ତ ଆଉ ବାତ ଇଆଡ଼େ ଆସ, ଇଆଡ଼େ ଆସ, କଣ ହେଇଛି? ହଲୁଥିଲେ ଉପାଡ଼ି ଦେମି, ନଥିଲେ ନଗେଇଦେମି, ଏଇ ଶନିବାର ମାପ ଦବ, ଆର ଶନିବାର ଲଗେଇବ, ଇଆଡ଼େ ଆସ ମଉସା ମଉସା, କଣ ହେଇଛି? ଇଆଡ଼େ ଆସ ଇଆଡ଼େ ଆସ, ଯା ନଣନ୍ଦ ପାଖରେ ବସ, ଇଆଡ଼େ ଆସ ଆସ। କଣ କହି ପୁଅ ମୋର ବୁଲି ବୁଲି ହଲେଇକି ଉପାଡ଼ୁଛି, ଏ ତା ଛଡ଼ା ସେ ଛୋଟ କଣାଟାରେ କଣ ଦେଖାଉଛି ବାପା? ଇଏ ନା ତା ମା ଗାଧେଇଲା ବେଳେ ଥରେ ଡୁଙ୍ଗି ଦେଇଥିଲା, ବାପ ପୁଅ ଶୈଳା ନା ଅଛି ବେକାଳିଆ। ଇଏ ମୁଁ ତତେ କଥା ଦଉଛି, ତୁ ବାପା ଯା, ଇଏ ଏମିତିଆ ଭୁଲ ଆଉ କରିବନି। ବେକାଳିଆ, ଇଏ ଯେମିତି ଯାହା କରୁଛୁ କର, କଣ ଟିକେ ଚୁଣ୍ଟା ଫୁଣ୍ଟା ଦେଇକି ସେ କଣାଟାକୁ ବନ୍ଦ କର। ମୋ ବାଥରୁମ ସ୍କାଇଲାଇଟ୍ରେ ଛୋଟିଆ କଣାଟା ଅଛି ବୋଲି ସେ ଶଳାଟି ଜାଣିଲା କେମିତି? ବାପା, ପିଲାଟି ବେଳୁ ତମକୁ କେବେ କରିନି ଅସମ୍ମାନ, ହେଲେ ତମେ ଜଣା ବୁଝୁନ ମୋ ମନ କଣ ହେଇଛି କି ରେ ମୋ ଧନ। ବାପା, ସର୍ଫ ପାଣି ମାରିକି ପୁରା ସଫା ସଫା କହିଦଉଛି, ଏଇ 7 ଦିନ ଭିତରେ ଯଦି ମୋର ନ କରିଲ ବାହାଘର, ଆର ସାହି ସୁକୁଟି ସାହୁ ବୋହୁ ହବ ଆମ ଘର। କଣ ହେଲା? ଆର ସାହି ଚେପଟା ଝିଅ ସୁକୁଟି ଏବେ ତାର ପା ଗଲାଣି ସିମିଟି, ଆମେ କଣ ଅଛି ତା ପାଖରେ ବାହା ହବାକୁ ତାକୁ ହଉଛୁ କୁଟି। କମେଡି ପହଞ୍ଚ ବନ୍ଦ କର, ମତେ ବାହା କରିବ ସେଇ କଥା ଚିନ୍ତା କର। ଏ କୁଳାଙ୍ଗାର, ଆରେ କାଳି ସେମିତି ଗୋଟେ ହଉଛୁ, ମୁଁ ପୁରା ତୋ ଲାଗି ଆଜି ଝିଅ ଦେଖିବାକୁ ଯାଉଛି, ଯଦି ସେଇଠି ଫାଇନାଲ ହେଲା ତାହେଲେ ବାହାଘରଟା କରିଦବା, ନା କଣ କହୁଛୁ? ବାପା, ମୁଁ ତ ପୁରା ପିକଅପରେ ଅଛି, ତମେ ଖାଲି ବସେଇଲେ ମୁଁ ଏକ୍ସିଲେଟର ମୋଡ଼ିବି, ହେଲା ମୁଁ ଯାଉଛି। ଏ ବାପା, ଆଉ ଗୋଟେ ଇଆଡୁ ପ୍ରସ୍ତାବ ଆସିବାର ଅଛି, ଯଦି କିଏ ଆସନ୍ତି ତାଙ୍କୁ ଥଣ୍ଡା ଚା ଟିକେ ଦେଇକି ବସେଇଥିବୁ, ହେଲା ବାପା। ତାପରେ କଣ ମୋ ଡ୍ୟାନ୍ସ କୁ ପଠେଇ ଦବ ଶଳା? ମୋ ନୂଆ ଧୋତି ଚିରି ଦେଲୁ, ତୋ ଆଖିରେ କଣ ହେଇଛି? ମଉସା, ମୋର ଭୁଲ ହେଇଛି, ଯାହା ତ ହେଇଗଲାଣି ହେଇଗଲାଣି, ମଣିଷ ଚାହିଁଥିଲା। ମଉସା, 20 ଟଙ୍କାଟା ରଖ, ଏ ଧୋତିଟା ସିଲେଇ ମାରିଦବ।
ଟୋଟାଲ ଧୋତି ପଇସା 200 ଟଙ୍କା ଦବୁ ନା ଥାନାକୁ ଯିବୁ? 200 ଟଙ୍କା ଶଳା ଦବୁ ନା ଗାଁ ଲୋକଙ୍କୁ ଡାକି ଠୁକା କରିବି? ये फस गया सी है मोरिसो हो मौसा रखो अनैलु सळा मते चिन्हिनी मौसा मो हाथ छाड़ सळा ए छाड़ी में जाए हां ये धोती मु कोन कहिनी लुंगी ए मौसा आदा बुझुलो ये धोती रा पैसा 200 टका मु देलीला नाही हां आता माने धोती ता हेला कहारो ଚିନ୍ତା ଗଲା ମୋ ପୁଅ ଧର ଟିକେ ରାତିରେ ଶାନ୍ତିରେ ଶୋଇବ ପଟିମରା ଭାଇ କଣ ହେଇଛି କିଲୋ ଆଜି ପୁରା ଭାରି ଖୁସି ଯାହା କହ ବେତାଳିଆ ଇଏ ମୋ ସମୁଦ୍ରୀ ହାତ ତିଆରି ମଟନ ଭାରି ସମୁଦ୍ରୀ ଇରା ବୁଝିପାରୁନ କି ଇରେ ମୋ ପୁଅ ପାଇଁ ଆଜି ଝିଅ ଦେଖିବାକୁ ଯାଇଛି ଏ ଜାଣେ ସେଇଠି ବାହାଘର ପୁରା ଫାଇନାଲ ଇଏ ମନସ୍ଥ କରିଥିଲି ତତେ ଡାକିବା ପାଇଁ ହେଲା ମୋର କାହିଁ ଜମା ମନ ହେଲାନି ଛାଡ଼ ସେ କଥା ତୁ ବରଯାତ୍ରୀରେ ନିଶ୍ଚୟ ଯିବୁ ଏତନା ସୁକୁନ ମୋ ଝିଅଟା ଏତ ଶାନ୍ତିରେ ଗାଧେଇବ ଏ ପଟିବର ଭାଇ ଝିଅଟା ଦେଖିବାକୁ କେମିତି ଝିଅ ଆମ ଏ ପାଞ୍ଚ ଖଣ୍ଡ ଏରିଆରେ ପାଇବୁ ନାଇଁ ପୁରା ଗୋଟା 73 ଟଙ୍କିଆ ବାସୁମତୀ ଅରୁଆ ଚାଉଳରେ ଗଢା ଚାଲି ସତେ ଯେମିତି ଗଜ ଗାମିନୀ ଆଉ ଆଖି ପୁରା ହରିଣୀ ଆଖି କଣ୍ଠ କୋଇଲି କଣ୍ଠ ଇଏ ତମ ମଣିଷ ଗୁଣ କିଛି ଅଛି ନା ନାହିଁ ଏ ଭଲ କଥାରେ କହୁ ବୋଲି ମୁଁ ତତେ ଡାକିନି ନାଇଁ ପୁରା ବେଶୀ ହଉଛି ମୋ ଦୁଃଖ ଗଲା ଜାଣ ବାପାରେ ଇଏ ଶଳା ଘରେ କଣ ତାଲା ପଡୁଛି ହେ ବାପା ଇଏ କୁଆଡେ ଗଲା ଏ ଏଇଥିପାଇଁ ଏ ଟୋକାକୁ ମୁଁ ବାହା କରିବାକୁ ମନା କରୁଛି ଏ ଟୋକାର ଦାୟିତ୍ୱ ଜ୍ଞାନ ବୋଲି ଟିକିଏ ନାହିଁ ଖାଲି ବାହା ହବା ତ ହଉଛି କୁଆଡେ ଗଲୁ ବେ ଚାନ୍ଦାଳ ଏବେ କୁଆଡେ ଗଲୁ ବେ ଦେଖୁଛ ସିଏ ପୁରା ଫୁଲ ଗେଟ ପରେ ଅଛି ମୁଁ ବି ଫୁଲ ଗେଟ ପରେ ଅଛି ତା ବେକରେ ମାଳ ମୋ ବେକରେ ମାଳ ଆଉ ତମେ କଣଟା ବୁଝୁଛ ମାଳ କେମିତି ମାନେ ସିଏ ମୋ ବେକରେ ଗଳେଇଲା ମୁଁ ତା ବେକରେ ଗଳେଇନି ଆମେ ଗୋଳାଗୋଳି ହେଇଗଲୁ ମନ୍ଦିରରେ କାମ ବଢେଇଦେଲୁ ଆମେ ମୁଁ ଗୋଳାଇଥିଲି ଆମେ ମତେ ଟିକେ ଜଣେଇ ପାରିବେ କାହିଁ ତମେ ବାହାରିଲା ମତେ ଜଣେଇଥିଲ କି ବାପର ନା ଭାଇ ବୁଡ଼େଇ ଦେଲୁ ମୋ ମୁଣ୍ଡ କିଛି କାମ କରୁନି କଣ କରିବି ରେ କଣ କରିବି ତମେ କିଛି କରିବା ଦରକାର ନାହିଁ ଯାହା କରିବା କଥା ଆମେ କରିବୁ ଇଏ ଯଦି ପାରୁଛ ବେଡ୍ରେ ରଜନୀଗନ୍ଧା ସାଙ୍ଗକୁ ଟିକେ ପକେଇ ଦିଅ ଗେଣ୍ଡୁ ମାଳ ଆମେ ଟିକେ ଭିତିରିଆ କରିଦେଉ ଖେଳ କଣ କରିବି କଣ କରିବି କଣ କରିବି ଇଏ ବାହାଘର ମୁଁ ରାଜି ନୁହଁ ଇଏ ବାହାଘରକୁ ମୁଁ ସ୍ୱୀକୃତି ଦେଇ ପାରିବିନି ବାପା ବିଜୁ ମହାନ୍ତି ଫିଲ୍ମରେ ବହେ ମତେ ଦେଖିଦେଇଛ ଇଏ ଡାଇଲଟା ବାହାଘର ପୂର୍ବରୁ ମାରିବା କଥା ଆମେ ମୁଁ ତମ ଚତୁର୍ଥୀ କରେଇଦେବିନି ଏ ବାପା ଜମା ଏମିତି ହୁଅ ନା ବିପି ବଢିଯିବ ବାହାଘର ଭୋଜି ଜାଗାରେ ଦରକାର ପଡ଼ିନି 11 ଦିନିଆ ଭୋଜି ଦେବାକୁ ପଡିବ ଆମେ ତମ ଦିଟାକୁ ଘରେ ରଖେଇ ଦେବିନି ଏଇନା ଯିବି ପୋଲିସକୁ ଡାକିକି ଆଣିବି ତ ମୁଣ୍ଡଟି ମାଡ଼ ହେଇଯାଇଛି ବୋଧେ ହଁ ଇଏ ତାକୁ 22 ପାର ମତେ 32 ପାର ଆମେ ଶୁଣିବୁନି କାହାର ଛିଡେଇ ଦେବୁ ତାର ଏଠି କିଛି କାମ ନାହିଁ ପୋଲିସ ଡାର୍ଲିଂ ତମେ ଜମା ଟେନସନ୍ ନିଅନି ମୋ ବାପା ଟିକେ ସେମିତିକା ଲୋକ ରାଗିଗନେ ଭାରି ଗରମ ଇଏ ଥଣ୍ଡା ଥିଲେ ପୁରା ନରମ ଇଏ ବହୁ ପରସା ଖାଇଲା ପରେ ସେ ପୁରା ବାଲାନ୍ସ ହେଇଯିବେ ଡାଲି ଚାଲ ଭିତରକୁ ଯିବା ଖେଳ ଆରମ୍ଭ କରିବା ଇଏ ବାପା
ଏ ମତେ ଆଶୀର୍ବାଦ କର ତମ ପୁଅ ଯେମିତି ଯୁଦ୍ଧରେ ନ ହାରୁ। ଇଏ ଦି ଘଣ୍ଟା ପର୍ଯ୍ୟନ୍ତ ମତେ ଜମା ଡିଷ୍ଟର୍ବ କରିବନି, ଯିଏ ଯେମିତି ଖୋଜିଲା କହ ମୋ ଘରେ ନାହିଁ। ଉଳାଙ୍ଗାର କୋଉଠୁ ନାହିଁ କୋଉଠୁ ଗୋଟେ ଧରିକି ଚାଲି ଆଇଲା। ବାପା ଚା ଚା କଣ ତୋ ହାତରୁ ମୁଁ ପାଣି ବି ଛୁଇ କାଇ ରାଗୁଛ କହିଲ, ଯାହା ହେଲେ ବି ସେ ତମ ନିଜ ପୁଅ। ଯାହା ହେଲେ ବି କଣ, ଯାହା ହେଲେ ବି କଣ, ତୋର କଣ ମୋ ଉପରେ ସନ୍ଦେହ ହଉଛି? ଗାଜର ମୂଳା କାକୁଡି ନବ ପୁରା ଦେଶୀ କ୍ଷୀର ଖାଲିଟାରେ ମୁଁ ପୁଅଟା ଉପରେ ମୁଁ ରାଗୁଥିଲି। ଆମେ କହିଲେ ଗାଗର କାକୁଡି ମୂଳା ଖାଇଲେ କରିବ ନୀଳା ଭାଉଜ କଣ ଦେବି। ଦେଶୀ ନା ବିଦେଶୀ? ପୁରା ଦେଶୀ। ଆଉ ବିଦେଶୀ କଣ ଏତେ ବଡ ହବ? କିଲୋ କେତେ? 36। ଆ 36 ବିକୁଛି, ତମ ପାଇଁ 30 ହବ। ଇଏ ତମର କଣ ସବୁ ଲମ୍ବା ପରିବା? ଆଉ ଆଜିକାଲି କଣ ଛୋଟ ନଉଛନ୍ତି? ଭାଉଜ ଲମ୍ବାଟା ଶୁଖିଗଲେ ଆଖିକି ଲାଗିବ, ଏ ଯୋଉ ଛୋଟ ପରିବା ଶୁଖିଗଲେ ଆଉ କିଏ ନବ? ହଉ ମତେ ବଡ ସାଇଜ କାକୁଡି ଦେଖିଲେ ଦିଅ। ହଉ ଦଉଛି। ଆଚ୍ଛା ଭାଉଜ ତମର ନୂଆ ବାହାଘର ବୋଧେ ହେଇଛି? ଓହୋ, ସେଇଥିପାଇଁ ବଡ ନଉଛ? ଆଉ ଭାଇ ଖାଇବ ଆଉ ତମକୁ ବି ପାଇବ। ଓ ତମେ ଖାଇବ ମଝିରେ ମଝିରେ ଆସିବ ଦେଇ ଦେଇକି ଯିବ। ଇଏ କାକୁଡି ବାହାଘର ପୂର୍ବରୁ ଛନ୍ନ ଛନ୍ନ ବାହାହେଲା ପାଇଁ ହଉନି ଆଉ ମନ ସବୁ ମନ ତ ଏକା ଭଳିଆ। କଣ କହୁଥିଲ କି? ନା ନା ସେମିତି କିଛି ନୁହଁ। ହଉ ବାପା ତୁ ରାଗିବୁନି ନା? ବାପା ନଅଟା ନୁହେଁ କି ଛଅଟା ନୁହେଁ, ତମେ ମୋର ଗୋଟିଏ ବୋଲି ବାପା ମୁଁ ଜମା ରାଗିବିନି, ମନକୁ ଖୋଲି ପାଟିକି ମେଲି ଯାହା କହିବା କଥା କୁହ। ବାପା ରେ ମୋର କାହିଁକି ତୋ ସ୍ତ୍ରୀ ଉପରେ ଭାରି ସନ୍ଦେହ? ମୋ ସ୍ତ୍ରୀ ମାନେ ତମ ବୋହୁ? ହଁ, ଏବେ ସେ ପରିବା ବାଲା ସହିତ ଇଏ ଯେମିତି ହଉଛି ନଟର ପଟର, ମତେ କାହିଁ ଲାଗୁଛି ତାଙ୍କ ଭିତରେ ଚାଲିଛି ଗୋଟେ ଚକର। ଛୁଆଟି ବେଳରୁ ସେ କାହାକୁ ଭାବେ ନେଇ ପର, ସମସ୍ତିକି ଗୋଡ଼େ ନିଜର। ଆଚ୍ଛା ହଁ ଯେ ବାପା, ହେଲେ ତତେ ଛାଡି ଯଦି ସେ ପରିବା ବାଲାକୁ କଲା ନିଜର, ଯେତର ହିଓଟି ଆମର। ଏ ମୋର ଜମା ସେମିତି ସନ୍ଦେହ ହଉନି, ଇଏ ସେମିତି ହେଇଥିଲେ ବାପା ସିଏ କଣ ମତେ ରାତିରେ ଦଉଥାନ୍ତା? ମାନେ ସମୟ ଦଉଛି, ତମ କଥା ପଚାରୁଛି, ଭଲ ମନ୍ଦ ବୁଝୁଛି, ମୋର ଜମା ତାପରେ ଡାଉଟ ହଉନି। ହେଇଥିବ ଏ ବାପା, ଇରେ 22 ବର୍ଷ ଧରି ପାଳି ପୋଷି ମଣିଷ କଲା ଯୋଉ ବାପ ତାକୁ ତ ମାରିଲା ଲାତ, ଆଉ ତୋ ସାଙ୍ଗରେ ନିହିତି ହଉଛି ତୁ ବାତ କଣ ଜାଣିବୁ ତା ସତ। ଇଏ କଣ ନାହିଁ, ଇଏ ଦିନ 8ଟାରେ ଉଠିବା ଲୋକ ଇଏ ସକାଳୁ ଉଠିଲାଣି, ଇଏ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ? ହଉ ଛାଡ଼ ଯିବା ହାଟକୁ ଯାଇକି କାଗଜ।
ଚେଷ୍ଟା କି କରୁଛ ଧନ ମତେ ଖରାପ ଭାବିବନି ଆଗ ଭଳି ଖୁସି ମତେ ପାରିଲନି ଦେଇ ସେଥିପାଇଁ ପରିବା ବାଲା ସହିତ ମୁଁ ଗଲି ପଳେଇ ରାତିରେ ଝଗଡା କରିଥିଲୁ ନା ଜୋରରେ ପିଟି ଦେଇଥିଲୁ ଗଲା କାହିଁ ତୁ ପାରିଲୁନି ସେ ପଳେଇଲା ଆଉ ବାପା ମୁଁ କଣ କରିବି ବାପାରେ ଗୋଟେ କାମ କର ନାଇରେ ଜଡା ତେଲ ମାରିଦେଇକି ଉପର ମୁହାଇକି ଶୋଇପଡ ଆରେ ବାପା ଯେ ନାରୀ ମାୟା ନର ଜାଣିବେ କିପରି ନାରୀ ମାୟା ବଢି ପାଣି ନାରୀ ମାୟା ବ୍ରହ୍ମା ବୁଝି ପାରିଲେନି ହେଇ ସେ ସୃଷ୍ଟି କହିଲା କଣ ମୁଁ ଲଭ୍ୟାର କରିଛି କାହିଁ କହିଲି ବେଳକୁ ସେ ମ୍ୟା ମ୍ୟା ହଉଛୁ କହିଲୁ କଣ ବୁଝିଲୁ ସେ ଲଭ୍ ବିଷୟରେ ବୁଝିଛୁ ଲସ ଖାଇବୁ ଭବିଷ୍ୟତ ନଷ୍ଟ ଇଜ୍ଜତ ଯିବ ଏ ଟୋକାକୁ ଆଉ ପାରି ହବନି ଏ ଯେମିତି ହେଲେ ଟୋକାକୁ କାଇଦା କଟକଣା କରିକି କୂଳରେ ଲଗେଇବାକୁ ପଡିବ ଆଉ କୁଆଡେ ଗଲୁ ଆଇବା ଦେଖିବା କାଇଁ ସକାଳଠାରୁ ଗର୍ଜନ କରୁଛ ହଁ ତମ ତଳ ପଟରୁ କିଏ ଫଟେଇ ଦେଲା ନା ଉପର ପଟରୁ କିଏ କାଚି ଦେଲା ପ୍ଲିଜ ମତେ କ୍ଷମା କରିଦିଅ ମୋର ଭୁଲ ହେଇଯାଇଛି ତୁ ମନରେ ମୋ ପାଇଁ ଟିକେ ଜାଗା ଦିଅ ନା ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର ମୁଁ କେବଳ ତୁମର ସପନ ଦେଖ ନା ତୁମେ ଯା ଭାବୁଛ ସେଇଟା କେବେ ସତ ହବନି ମୁଁ ଆସିଛି ଡିଭୋର୍ସ ପାଇଁ ଚଣ୍ଡାଳ ଏଭଳିଆ ମୌକା ହାତ ଛଡା କର ନା ବାପା ସେ ଟୋକା ତାକୁ ତିନି ମାସ ହେଲା କାକୁଡି ଗାଜର ଖୋଇ ଖୋଇ ପୁରା ଢିଲା କରିସାରିବ ଦସ୍ତଖତ ଟିକେ କରତେ ଆମେ BS6 ମଡେଲ ଗାଡି ଆଣିବା ଖାଲି ଚାବିରେ ହାତ ଦଉ ଦଉ ଷ୍ଟାର୍ଟ ପୁରୁଣା ଗାଡିରୁ କୋମଳ ମିଳିବ ସବୁ କାଳି ଖୋଲି କରିବି ମୁଁ ଦସ୍ତଖତ ବୁଝିଲା ମୋ ପୁଅ ଛୋଟ ହେଲେ କଣ ହେଲା ତାର ବଡ଼ ତା ମନ ବଡ ହୃଦୟ ବଡ ବୁଝିଲା ମା ଇଏ ତତେ ଭାରି ଭଲ ପାଏ ତୁ ଗଲା ଦିନଠୁ ଇଏ 4 ଦିନ ଖଣ୍ଡେ କିଛି ଖାଇଲାନି ଖାଲି ପଇଡ ପାଣି ପିଇକି ଗଡିଲା ବାପାଟା ବିୟର ସେଇଟା ରେ ମା ତତେ ଆଜି ଦେଖିଲା ପରେ ମୁଁ ଭାବିଥିଲି ତୁ ଫେରି ଆସିଛୁ ମୋ ପୁଅଟା ଟିକେ ରାତିରେ ଶାନ୍ତିରେ ଶୋଇବ ହେଲେ ଏ ବାପା ମୁଁ କାନଟା ଟିକେ ସଲ ସଲ କରିଦେବି ନା ମୁଁ ମାନୁଛି ତମେ ପାଠ ସାଠ ପଢିଛ ହେଲେ ଫରେନର୍ଙ୍କ ଭଳି ପ୍ୟାଣ୍ଟ ସାର୍ଟ ବଦଳେଇଲା ରକମ ତମେ ସ୍ୱାମୀ ବଦଳେଇ ଚାଲିଛ କେବଳ ସେଇ ସଲ ସଲ ଟିକଟ ପାଇଁ ତମେ ସମ୍ପର୍କର ମୂଲ୍ୟ କିଛି ବୁଝୁନ ତମେ ସେ ପୁରୁଣା ଭାଷଣ ବନ୍ଦ କର ମୋବାଇଲ ଶୁଣିବା ପାଇଁ ଟାଇମ୍ ନାହିଁ ହଉ ହେଲା ମା ଗଲାବେଳେ ମୁଁ ଆଧୁନିକ ଭାଷାରେ ଖାଲି ପଦେ କହିବି ହଁ କୁହ ଏଇଥିପାଇଁ ଏଠିକି ଆସିଥିଲେ ସମ୍ପତ୍ତି ଭାଗ କରିବା ତ କୁହ ହଉ ଓ ମିଷ୍ଟର ସନ୍ତିଆ ପୁଣି କଣ ହେଲା କିଛି ହେଇନି ଖେଳ ତ ଏଇଠୁ ହବ ମାନେ ତମେ ମତେ ଡିଭୋର୍ସ ଦେଲ ତା ମାନେ ମୁଁ ତୁମର ହେଲି ଏକ୍ସ ୱାଇ ସେଇଥିପାଇଁ ଏ ଘରର ଅଧା ସମ୍ପତ୍ତି ମୋର
ଏଥିରେ ଯଦି ଟିକେ ଏପଟ ସେପଟ ହେଲା ତାହେଲେ ମୁଁ ପୋଲିସ ଆଉ ମିଡିଆ ବାଲା ଗୁଡା କିମି। ଇରେ ବାପା, ଇଏ କଥା ଯଦି ଭାସିଆ କି ପଦିଆ ନ୍ୟୁଜ ଚ୍ୟାନେଲ ହାବୁଡରେ ପଡିଲା ଆମ ଇଜ୍ଜତ ଯାହା ଟିକେ ଅଛି ମେଲ୍ଟ ହେଇଯିବ ରେ ବାପା। ବାପା କଥାରେ ଅଛି, ଯେତେ ଭାଇ ସେତେ ଘର, ଭାଇ ହେଲା ଭଗାରି, ଏଠି ସ୍ତ୍ରୀ ହେଲା ଭଗାରି, କାହାକୁ କରିବା ଆମେ ଗୁହାରି। ଏ ବାପା ତୁ ବ୍ୟସ୍ତ ହୁଅନା, ମୁଁ ସବୁ ଠିକ କରିବି। ଏ ମା, ମୁଁ ଅଛି, ମୁଁ ଭାଗ କରିଦେବି, ତୋ ଭାଗ ତୁ ନେଇକି ଚାଲ। ଇଏ ଭଗବାନ କ୍ୟା ଜୁଲୁମ ହେ। ପ୍ରଭୁ, ଏ ମାରେ ଆଉ ବସିଲୁ କାହିଁକି? ତୋ ଭାଗ ଜିନିଷ ନେଇକି ତୁ ଏଥର ଯା। ଆଉ ଗୋଟେ ଜିନିଷ ବାକି ରହିଲା। ଆଉ ଗୋଟେ ଜିନିଷ? ହଁ, ତମେ ପିନ୍ଧିଥିବା ଧୋତି। ଏ ମୁଁ ଦେବି ସବୁ ଧୋତି ନେଇକି ପଳେଇବୁ। ଏ ନା, ଏ ନା, ତମ ଧୋତି ତମେ ଅଳ୍ପ। ଏ ନା, ମୁଁ ଦେବିନି ରେ ବା, ମୁଁ ଦେବିନି। ଭଗବାନ ଇଜ୍ଜତ ଗଲା ଚିରି।